आपण माने जानिचंते कि भगवान श्रीकृष्णଙ୍କର मस्तकरे मयूर पुछ काहींकी लागिଥାଏ? ଏହା ପଛରେ ଏକ ସୁନ୍ଦର ସତ୍ୟ କାହାଣୀଟି ଅଛି। ଆସନ୍ତୁ ଆଜି ଆମେ ଜାଣିବା। ତ୍ରେତୟା ଯୁଗର କଥା, ଯେତେବେଳେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତା ବନବାସ ଯାଉଥିଲେ, ସେ ସମୟରେ ବଣରେ ମାତା ସୀତାଙ୍କୁ ପ୍ରବଳ ଶୋଷ ଲାଗିଲା। ବଣରେ କେଉଁଠି ଜଳ ମିଳିବ ପ୍ରଭୁ ଶ୍ରୀରାମଙ୍କୁ ଜଣା ନଥିଲା। ଏଣେ ମା ସୀତା ପାଣି ପାଣି ବୋଲି ହୋଇ ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ଶ୍ରୀରାମ ବନଦେବୀଙ୍କୁ କହିଲେ, ମା ମୋତେ ଜଳର ସନ୍ଧାନ ଦିଅନ୍ତୁ। ମୁଁ ତ ପ୍ରଥମ ଥର ପାଇଁ ଜଙ୍ଗଲକୁ ଆସିଛି। ଜଙ୍ଗଲରେ ଚଳିବା ମୋର ଅଭ୍ୟାସ ନାହିଁ। ପୁଣି ପାଣି କେଉଁଠି ଅଛି ବୋଲି ମୁଁ କିପରି ଜାଣିବି? ଏହି ସମୟରେ ଗୋଟିଏ ମୟୂର ଆସି କହିଲା, ପ୍ରଭୁ ମୁଁ ଜଳାଶୟ ଦେଖାଇଦେବି। ଆଗରେ କିଛି ଦୂରରେ ଏକ ଜଳ ଅଛି, ହେଲେ ଆପଣ ଏକା ଗଲେ ବାଟବଣା ହୋଇଯିବେ। ମୁଁ ଆଗେ ଆଗେ ଉଡ଼ି ଉଡ଼ି ଯାଉଛି। ଆପଣଙ୍କ ଆଗରେ ମୁଁ ପୁଚ୍ଛ ଝଡ଼ାଇ ଝଡ଼ାଇ ଯିବି। ଆପଣ ମୋ ପୁଚ୍ଛକୁ ଅନୁସରଣ କରି ଆସିବେ। ତାହା ହିଁ ହେଲା। ମୟୂର ପୁଚ୍ଛକୁ ଅନୁସରଣ କରି ଭଗବାନ ଶ୍ରୀରାମ ଯାଇ ଜଳାଶୟ ପାଖରେ ପହଞ୍ଚିଗଲେ। ସେତେବେଳେ ମୟୂର ଶକ୍ତିହୀନ ହୋଇଯାଇଥାଏ, କାରଣ ମୟୂରମାନଙ୍କର ନିର୍ଦ୍ଦିଷ୍ଟ ଋତୁ ଓ ସମୟ ଥାଏ କି ସେମାନେ ସେହି ସମୟରେ ପୁଚ୍ଛ ଝଡ଼ାନ୍ତି। ଯଦି ସେମାନେ ସମୟ ପୂର୍ବରୁ ନିଜ ଇଚ୍ଛାରେ ପୁଚ୍ଛ ଝଡ଼ାଇବେ, ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଯେହେତୁ ମୟୂର ନିଜ ଇଚ୍ଛାରେ ସମସ୍ତ ପୁଚ୍ଛ ଝଡ଼ାଇ ଦେଇଥିଲା, ତାର ମୃତ୍ୟୁ ସମୟ ପାଖେଇ ଆସିଥିଲା। ଭଗବାନ ଶ୍ରୀରାମ ମୟୂରକୁ ପଚାରିଲେ, ତୁମେ ସାମାନ୍ୟ ଜଳ ସନ୍ଧାନ ଦେବାକୁ ଯାଇ ନିଜର ମୃତ୍ୟୁକୁ ଡାକି ଆଣିଲ। ମୟୂର କହିଲା, ଏହା ସାମାନ୍ୟ ଜଳ ନୁହେଁ ପ୍ରଭୁ। ମୋ ମା ସୀତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ମୁଁ ସାମାନ୍ୟ ମୋର ପ୍ରାଣକୁ ଦେଇଦେବି। ଏହିପରି ଭାବରେ ମୁଁ ମୋର 100 ଜନ୍ମକୁ ମଧ୍ୟ ମାତା ସୀତାଙ୍କର ଶୋଷ ମେଣ୍ଟାଇବାରେ ମୁଁ ଅର୍ପଣ କରିଦେବି। ଏଥିରେ ମୋର ଦୁଃଖ ଜମାରୁ ନାହିଁ। ଭଗବାନ ଶ୍ରୀରାମ ମୟୂରକୁ କହିଲେ, ତମେ ଯାହା ବର ମାଗିବ ମୁଁ ତୁମକୁ ଦେଇଦେବି। ମୟୂର କହିଲେ, ଭଗବାନ ମୋର କିଛି ବର ଦରକାର ନାହିଁ। ଆପଣ ମୋତେ କେବଳ ଆଶୀର୍ବାଦ କରନ୍ତୁ, ମୁଁ ଶାନ୍ତିରେ ମରିଯିବି। ପ୍ରଭୁ ଶ୍ରୀରାମ କହୁଛନ୍ତି, ଦେଖ ତୁମେ ଜଳର ସନ୍ଧାନ ଦେବାରୁ ତମର ପ୍ରାଣତ୍ୟାଗ ହେଲା। ତମେ ମୋତେ ଆଜି ଋଣୀ କରିଦେଲ। ମୁଁ ତୁମକୁ କଥା ଦେଉଛି, ଦ୍ୱାପର ଯୁଗରେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମ ନେବି ଏବଂ ସେହି ଯୁଗରେ ତମ ପୁଚ୍ଛକୁ ମୁଁ ମୋ ମସ୍ତକରେ ସାରା ଜୀବନ ଧାରଣ କରି ରହିବି। ତାହେଲେ ଆପଣ ସମସ୍ତେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।